ओम नमः भगवते वासुदेवाय, ओम नमः भगवते गुरुदेवाय, ओम नमो भगवते शिशुअनंताय, कृष्णाय वासुदेवाय, देवकी नंदनाय च नंदगोपकुमाराय गोविंदाय नमो नमः। जया शिशुअनंत राजा राम, जया सत्य सनातन बल किराम, जय शिशुअनंत राजा राम, जय सत्य सनातन बल किराम, जय शिशुअनंत राजा राम, जय सत्य सनातन बल किराम, जय शिशु आम जीवन रे आमे समस्ते सबुतिर हिसाब करूचु, किंतु आम हिसाब करूँ प्रभु नाम रे। मु आज प्रभु नाम भल भाव परिचित, आम पाखे धर्म धनर टे अभाव आम कौ कहीं कमीगला बोले आम कहे, कि प्रभु नाम जपवर आम कमीगलापर आम के निजे निजक आम कम्प्लेन कर यदि आमर भगवान प्रति से व्याकुलता न रहीबो आशा न रहीबो तेबे भगवान नाम जहाँ व्याकुलता ना भाव जहाँ व्याकुलता ना तांक जीवन रे किछि भी ना। ए सेवक कहूँ आपण को से शिशुआनंद कथा, जोटू शिशुआनंद आविर्भाव होती जगत सिंहपुर जिला तीर्तुल अरिलो जो शिशुअनंत आश्रम गढ़ी उठी से शिशुअनंत होती नृसिंह राम जगन्नाथ कृष्ण चैतन्य। शिशुअनंद रूप को दर्शन करवा मात्र के आपणकर मन भितर प्रति ग्लानी आपे आपे नष्ट कहीं आपण मैंने देखिए किए राम रखुं किए कृष्ण रखुं किए काली रखुं किए शिव रखुं ना किए समस्ते हूँ एक स्वरूप जे एकाग्रता मनरे भक्ति करवा दरकार। एकाग्रता मनरे भक्ति करथिले वसुदेव देवकी, यही देवकी वसुदेव भगवान को प्रार्थना करथिले भगवान सेतेबेले तांकु कहिथिले युति कृष्णी वंशर कथा। भगवान कहिथिले जे तुम्हें कौन चाहूच दु जन एत तपस्या करुच, ये कहिथिले प्रभु जदि देवापाई चाहूचंती तेला आपणंक स्वरूप रे आपण जन्म हे, आपणंक स्वरूप रे आपण जन्म हे, आमे आपणंक स्वरूप धारी संतान टे। भगवान कहले कहले ये की कथा मो बिना तो आउ तो सेमती कहीं नहांती कि मो मो स्वरूप को आणवे। भगवान अस्तु कही भक्त निवेदन को रक्षा करने प्रथम भगवान मध्य जन्मग्रहण करी थिले।
ହେଲାନି, ସେଇ ରୂପ କାନ୍ତି ଦେଖାଗଲାନି, ମନୁ ଗଲାନି, ବଟୁ ବାମନ ବେଶ ଧରିକି ଜନ୍ମ ହେଲେ ମନକୁ ଗଲାନି ତାଙ୍କର। ଖାଲି ସେତିକି ନୁହଁ, ଦେଖିଲେ ଯେ ବଟୁ ବାମନ ବେଶ ଧାରଣ କଲେ ମନକୁ ଗଲାନି, ତାହେଲେ କେମିତି କ'ଣ କଲେ ଏ ଭକ୍ତର ମନକୁ ଯିବ? ସେଇଥିପାଇଁ ଭଗବାନ କୃଷ୍ଣ ଜନ୍ମ ହେବେ, କିନ୍ତୁ ତା ପୂର୍ବରୁ ଅଷ୍ଟମ ଗର୍ଭରେ ଜନ୍ମ ହେବେ। ତା ପୂର୍ବରୁ କଂସ କ'ଣ କରିଲାଣି? ରାତିରେ ଶୋଇଥିଲା, ହଠାତ୍ ଉଠିଲା, ଭାବିଲା, ବିଚାର କଲା, ସଭା ମଧ୍ୟରେ ବସିଲା, କହିଲା ହଁ ନେଇଗଲା ତ ସତ୍ୟ କଥା ରକ୍ଷା କରୁଛି, ଇଏ ତ ନୁହଁ ମୋ ବହିରି, ମୁଁ କାହିଁକି ତାକୁ ମାରିବି, ଏ କଥା ଚିନ୍ତା କରୁଛନ୍ତି। କିନ୍ତୁ ଦେବର୍ଷି ନାରଦ ଆପଣ ଜାଣିଥିବେ, ସିଏ ଛାଡ଼ିବେନି। ଦେବର୍ଷି ନାରଦ ଆସିକି ପହଞ୍ଚିଗଲେ। ଦେବର୍ଷି ନାରଦ କେମିତି ପହଞ୍ଚିଲେ? ଆଉ ତକ୍ଷଣେ ମିଳିଲେ ନାରଦ, ଆନନ୍ଦ କଲେ ବୀଣା ନାଦ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ଦେଖିଣ ତେଜିଲା ଶୟନ, ପ୍ରଣାମ କଲା କବହନ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ନିଜ ଆସନେ ବସାଇଲା, ବିଶ୍ୱାସ ଚରଣ ପୂଜିଲା। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ନିଜ ଆସନ ବସିଲା, ଶୋଇଥିଲା, ହଠାତ୍ କଂସ ଉଠିଲା, ବସିଗଲା। ଦେବର୍ଷି ନାରଦଙ୍କୁ, ଦେବର୍ଷି ନାରଦଙ୍କ ନାରାୟଣ ନାରାୟଣରେ ନିଜ ଆସନରେ ବସିଲା, ନିଜ ଆସନରେ ବସାଇଲା, ଏବଂ ତାହାର ଯେତିକି ବିଶ୍ୱାସରେ ସେ ପୂଜା କଲା। ତାହେଲେ କଂସଙ୍କର, ତାହେଲେ ଆପଣ ଚିନ୍ତା କରନ୍ତୁ, କଂସଙ୍କର ଗୁରୁ ଗୁରୁଜନଙ୍କ ଭକ୍ତି ଥିଲା ନା ନାହିଁ? ଯଦି ନଥିଲା ତାହେଲେ ଭାଗବତ କାହିଁକି କହିଲେ ନିଜ ଆସନରେ ବସାଇଲା, ବିଶ୍ୱାସ ଚରଣ ପୂଜିଲା? ଆମେ କହିଦେଲେ ଯେ ସିଏ ରାକ୍ଷସ, ସିଏ କିଛି ଜାଣିନି, ସିଏ ହେଉଛି ଅବିବେକୀ, ତା ଭିତରେ ବିବେକ ନାହିଁ। ତାହେଲେ କାହିଁକି ନାରଦ ଆସିଲା ମାତ୍ରେକେ ଦେଖିଣ ତେଜିଲା ଶୟନ, ପ୍ରଣାମ କଲାକ ବହନ, ଯାହାର ଯାହାଙ୍କ ପ୍ରତି ସମ୍ମାନ ନାହିଁ ସେ ଶୋଇଥାନ୍ତା, କ'ଣ ଆଇଛୁ, କ'ଣ କୁଆଡ଼େ ଆଇଛୁ, ଏମିତି କହିଥାନ୍ତା। ପୁଣି ଉଠିଲା, ଉଠିଲା, ନିଜ ଆସନେ ବସାଇଲା। ନିଜ ଆସରେ କିଏ କାହାକୁ ବସାଏ? ନିଜ ଠାରୁ ଯିଏ ବଡ଼ ଜଣେ ନ ଚାହିଁବ, ମୋ ଠାରୁ ଇଏ ହେଉଛି ବଡ଼, ନ ଚାହିଁଲେ ଆସନଟା କିଣି ବସିଦେବ, ବଡ଼ ବୋଲି ଭାବିଛନ୍ତି। ବିଶ୍ୱାସ ଚରଣେ ପୂଜିଲା, ତାହେଲେ ପୂଜିଲା ଶବ୍ଦର ଅର୍ଥ ମାନେ କ'ଣ? ପୂଜା କଲେ। ଏଠି ପୂଜା କରିଛନ୍ତି ଦେବର୍ଷି ନାରଦଙ୍କୁ, କଂସ ଏଠି ଦେବର୍ଷି ନାରଦଙ୍କୁ ପୂଜା କରିଛନ୍ତି। ଭକତି ଦେଖିଣ ନାରଦ, କହନ୍ତି ଶୋକ ଗଦ ଗଦ, ଶୁଣ ଅସୁର ଚୂଡ଼ାମଣି, ତୋର ମରଣ ମୁଇଁ ଶୁଣି। ଦେବର୍ଷି ନାରଦ କହୁଛନ୍ତି, କହିଲା ତୋର ଭକ୍ତିରେ, ତୋର ସ୍ନେହରେ ଆଉ ମୋର ହୃଦୟ ଗଦଗଦ ହେଇଯାଉଛି, ଆଉ ମୋ କର୍ଣ୍ଣରେ ପଡ଼ିଗଲା ତୋ ମରଣର କଥା, ଆଉ ମୁଁ ସେଇଥିରେ ଦୁଃଖିତ ହେଇଛି। ତୋ ଦୁଃଖ ଦେଖି ମୁଁ ବିକଳ, ଦେଖ ନୟନେ ଅଶ୍ରୁଜଳ। ଦେବର୍ଷି ନାରଦ ଏମିତି ଆପଣାର କଥା କହିଲେ, ଗୋଟା ପୁଣିଆ ଯେମିତି ନିଜର ଥାନ୍ତି ଆସିକି କହିଦିଅନ୍ତି, ଆହା କ'ଣ ହେଇଛି, ମାନେ ତମ ଘରେ କ'ଣ ହେଇଛି, ତମେ ବ୍ୟସ୍ତ ବିପ୍ରତି ହୁଣୁ ଦୋଷ ଆସି କହିଦେବ, ଆହା କ'ଣ ହେଇଛି, ଦେଖୁନୁ କ'ଣ କରିଦେଲା ତୋ ପୁଅଟା, ଦେଖୁନୁ ତୋ ଝିଅଟା କ'ଣ କରିଦେଲା, ଏମିତି କହିକି ମୁଁ ଦେଖୁନୁ, ଆଉ ତୋର ତ ଏମିତି ଅବସ୍ଥା, ଆମେ କ'ଣ କହିବୁ, ଏଇଭଳି ଭାବରେ କହିକି ତାଙ୍କର ମାନସିକତାକୁ ଆହୁରି ଅଧିକ ଦୁର୍ବଳ କରିଦିଅନ୍ତି। ତୋ ଦୁଃଖ ଦେଖି ମୁଁ ବିକଳ, ଦେଖ ନୟନେ ଅଶ୍ରୁଜଳ। କଂସ କହୁଛନ୍ତି, କହିଲେ କ'ଣ ହେଇଛି କି? କହିଲେ ନା ବା, ମୁଁ କ'ଣ ଶୁଣିଥିଲ ଅଷ୍ଟମ ଗର୍ଭରେ କାଳେ ଯିଏ ବସୁଦେବଙ୍କର ଆସିବେ, ତତେ କାଳେ ମାରିବେ, ମୁଁ ସେଇଥିପାଇଁ ମନ ଦୁଃଖ କହୁଛି ଆଉ। ଶୁଣ ଦାନବ ଶିରୋମଣି, ତୋର ମରଣ ତଥ୍ୟବାଣୀ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ବ୍ରହ୍ମାଙ୍କୁ କହିଲେ ଅନନ୍ତ, ମନୁଷ୍ୟ ହୋଇବି ମୁଁ ଜାତ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ମାରିବି ସକଳ ସୁର ନା
ଆସିବିବ ନିରଭାର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ପ୍ରଭୁ ନିଜେ ଦେବର୍ଷି ନାରଦ ଆଜି କହୁଛନ୍ତି ଅନନ୍ତ ନିଜେ ସ୍ୱୟଂ ଅନନ୍ତ ନିଜେ କ'ଣ କହିଛନ୍ତି ଜାଣିଛ ଅନନ୍ତ କହିଛନ୍ତି ବ୍ରହ୍ମାଙ୍କୁ ମୁଁ ଧରାପୃଷ୍ଠରେ ଅବତାର ଗ୍ରହଣ କରିବି ଏବଂ ସବୁ ଅସୁରମାନଙ୍କୁ ମାରିବି ଆଉ ଦେବକୀର ଅଷ୍ଟମ ଗର୍ଭରେ ନିଶ୍ଚୟ ମରଣ ତୋହର ମାନେ ଦେବକୀର ଅଷ୍ଟମ ଗର୍ଭରେ ଜନ୍ମ ନେବେ ଏବଂ ତତେ ମାରିବେ ନିଶ୍ଚିତ ଭାବରେ ତୋତେ ମାରିବେ ସେ ଅନନ୍ତ ତୁ କିମ୍ବା ହୋଇଲି ନିଶ୍ଚିନ୍ତ ଦେବେ ଉପୁଜି ଛନ୍ତି ଅଂଶେ ଗୋପ ନଗରେ ଭୋଜବଂଶେ ତେଣୁକରି ତୁ ଦେଖା ଜାଣିଥା ବା ତୁ ଯେଉଁ ଭାବୁଛୁ ଯେ ଇଏ ମୋର କ'ଣ କରିବ କିମ୍ବା କିଛି କ'ଣ ହବ ଏଇ ଯେଉଁ କଥା ଚିନ୍ତନ କରୁଛୁ ଇଏ ସବୁ କଥା ନୁହଁ ତୁ ଏ କଥା ଭଲ ଭାବରେ ଜାଣିଥା ଇଏ କଥା ନୁହଁ ଲୋ ବାପା କୋଉ କଥା କଂସକୁ କରାଇଉ ଚାଟ ନାରଦ ଗଲେ ଶୂନ୍ୟ ବାଟ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଭଗବାନ ଆସିବେ ତାଙ୍କ ସୈନ୍ୟ ସାମନ୍ତମାନଙ୍କୁ ତାଙ୍କ ସମସ୍ତଙ୍କୁ ସାଙ୍ଗରେ ଧରିକି ଆସିବେ ନା ତୁ ଯେଉଁ ଭାବୁଛୁ ଯେ କ'ଣ ହବ ନାହିଁ ଏକଥା ଭାବୁଛୁ ଇଏ ସବୁ ହେଉଛି ମୂର୍ଖାମି କଥା ତୁ ଜାଣିନୁ ବୋଧେ ତେଣୁକରି ତୁ ଏସବୁ ଭାବନା ଧାଡ଼ିଦେ ଇଏ ତୋର ପ୍ରଥମ ଗର୍ଭ ଭଗବାନ ଚାହିଁଲେ ଅଷ୍ଟମ ଗର୍ଭ ଜାଗାରେ ପ୍ରଥମ ଗର୍ଭରେ ତୋତେ ମାରିବି ହେଲା ଆରେ ଠିକ୍ କଥା ଏଇ କଥା କହିଦେଇକି ଦେବର୍ଷି ନାରଦ ଚାଲିଗଲେ କାରଣ ଦେବର୍ଷି ନାରଦ ଯେଉଁଠି ଯାଆନ୍ତି ସିଏ କିଛି ଭବିଷ୍ୟତରେ କିଛି ଧର୍ମ କରିବା ପାଇଁ ଭବିଷ୍ୟତରେ ଭଗବାନଙ୍କ ପାଇଁ ସହଯୋଗ ପାଇଁ ଦେବର୍ଷି ନାରଦ ଆଗୁତୁରା କିଛି କେଞ୍ଚି କୁଞ୍ଚା ଦେଇକି ପଳାନ୍ତି ଦେବର୍ଷି ନାରଦ ତାହା ହିଁ କରିଛନ୍ତି ଦେବର୍ଷି ନାରଦ ସିନା କହିଦେଇକି ପଳାଇଲେ କିନ୍ତୁ ଅସୁରମାନଙ୍କୁ ସାଙ୍ଗରେ ଧରିକି କଂସ କଲା ଆରେ ଏକୁ ଆଉ ଛାଡ଼ିବାର ନାହିଁ ଆଉ କଂସ କ'ଣ କଲେ ନା ଦେବକୀ ମନ୍ଦିରେ ମିଳିଲା କୋପେୟ ଧର କାମୁଡ଼ିଲା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଏମନ୍ତେ ଅନେକ ବୋଇଲା କୋଳୁ ବାଳକ ଘେନି ଗଲା ଗୋବିନ୍ଦ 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 କିନ୍ତୁ ଏ କଥା ଯେତେବେଳେ ଦେଖିଦେଲେ ଭାଇଙ୍କୁ ଦେଖିଦେଲେ ଯେତେବେଳେ ସୈନ୍ୟ ସାମନ୍ତ ଆସିଛି ଦେଖିକି ଖୁସି ହେଇଗଲେ ଭାଇ ଆସିଛି ଦେଖ ଭାଇ ଇଏ ହେଉଛି ତୁମ ଭଣଜା ଏଇସବୁ କଥା କହିଛନ୍ତି ବେନି ଚରଣରେ ତାଙ୍କର ପଡ଼ିଗଲେ କିନ୍ତୁ କଂସ ସେ ଛୁଆଟିକୁ ଧରିକି ବଡ଼ ଶିଳ ଥିଲା ମାନେ କାନ୍ଥ ହେଉଛି ପଥର କାନ୍ଥ ଧଇଲା ଧରିକି ଏଥର ବାଡ଼େ ଦେଇକି ମାରିଦେଲା ମନ ଦୁଃଖ ଦୁଃଖ କରୁଛନ୍ତି କଂସଙ୍କ ପାଖରେ କାନ୍ଦୁଛନ୍ତି ମା ଦେବକୀ ଏବଂ ବସୁଦେବ ଦୁହେଁ ବହୁତ ଜୋର କାନ୍ଦୁଛନ୍ତି ଯେ ମୋର ନ କରିବ ବୋଲ ସେଠି ମୋହର ଶତ୍ରୁ ସଲ ଗୋବିନ୍ଦ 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 ମଧୁ ଗଡ଼ୁ ଯିଏ ମୋର ନ କରିବ ବୋଲ ସେଠି ମୋର ଶତ୍ରୁ ସଲ ସଲର ଅର୍ଥ ହେଉଛି ଅନିଷ୍ଟକାରୀ ମାନେ ସିଏ ହେଉଛି ମୋର ଅନିଷ୍ଟକାରୀ ସେ ନବା କରି ଛନ୍ଦରେ ଲେଖିଛନ୍ତି ପଦକୁ ଆକ୍ଷରିକ ଭାବରେ ବୁଝେଇବା ପାଇଁ ଲେଖିଛନ୍ତି କ'ଣ ସେଠି ମୋର ଶତ୍ରୁ ସଲ ସଲର ହେଉଛି ଅନିଷ୍ଟକାରୀ ତେଣୁ ସିଏ ମାଝି କଂସ କହୁଛନ୍ତି ଯିଏ ମୋ କଥା ନ ମାନିବ ତାହେଲେ ସିଏ ମୋର ହେଉଛି ଅନିଷ୍ଟକାରୀ ତାକୁ ମୁଁ ଜମା ଛାଡ଼ିବି ନାହିଁ କଂସ ଜାଣ ଯୋଗ ବଳେ ମୁଜାତ ଦାନ ବର କୂଳେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ କଂସ ଜାଣିପାରୁଛନ୍ତି ଯେ ମୁଁ ହେଉଛି ଯୋଗ ବଳରେ ଜାଣୁଛନ୍ତି ଆମେ ଭାବୁଛେ କଂସ ସାଧାରଣ ନୁହଁ କଂସ ବି ଅସାଧାରଣ ଯାହାଙ୍କୁ ମାରିବା ପାଇଁ ନିଜେ ଭଗବାନ ଜନ୍ମ ହେଉଛନ୍ତି ଦେଖନ୍ତୁ ଏ ଗୋଟେ କଥା ମୁଁ ଆପଣଙ୍କୁ କହିଥିଲି APJ ଅବଦୁଲ କାଲାମ ଗୋଟେ ପକ୍ଷରେ ସିଏ ଘର ଛାଡ଼ିଲେ ଯଦି ସିଏ ଉତ୍ତମ ସଙ୍ଗ କରିଲେ ଉତ୍ତମ ସଙ୍ଗ ଉତ୍ତମ ଚିନ୍ତାଧାରା ଥିବାରୁ ସିଏ ହେଇଗଲେ କ'ଣ ନା ବିଶ୍ୱର ସବୁଠାରୁ ଶ୍ରେଷ୍ଠ ବୈଜ୍ଞାନିକ ବୁଦ୍ଧି ମଣିଷ ଭିତରେ ବୁଦ୍ଧି ଅଛି ବୁଦ୍ଧିଟାକୁ ଆମେ କିପରି ବ୍ୟବହାର କରୁଛେ ସେଇ କଥା ସିଏ କହୁଛନ୍ତି
से जानुछंती एमिति केते जन्म मु पाइछि ये जन्म रे मते भगवान कोन करंदी ना मते मुख्य प्रदान करंदी मते दानव कुल रे मते रक्षा करंदी तेणु करी ये जहा करूछि मु प्रभुंग पाइ करूछि कंस भी देखो योग करूछि राक्षस हेले भी से योग करूछि तांको भितरे को सामर्थ्य जिन आपण माने चिंता करंतु अनेक बार मते मारी मुख्य न देले नर हरि गोविंद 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 पदुगवरुचि मकरंद ए मारिब हरि मते भाग्य मोके करिब अंते गोविंद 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 पदुगवरुचि मकरंद कंस अनेक पिला माने संतान मानक मारिले एकता सत्य होइगला सबु कथा सत्य होउची ताले एकता काई सत्य नुह कंस चिंतन करचुंदी जे अनेक बार मते प्रभु जन्म देलेनी पुणि अनेक बार मते मारिलेनी किंतु ए राक्षस कुळरु उद्धार करिनांदी बोधु ए भाग्य मोर करिवंते एबे मारिब हरि मते भाग्य मो ओके करिवंते यही जन्मर बोधे मते हरि मारिकी मते तारी देवे ये बोधे मो पाई गोटे बड़ कथा ये जोग ध्यान बल जानुचंदी ए मंत मने बिचारिला जदुंक संगे पाद कला गोविंद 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 मधु गड़ोछि मकरंद सुजने कृष्ण गीत गोविंद पादे देत गोविंद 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 मधु गड़ुछि मकरंद जीवन दुख आसीबो जीवन सुख आसीबो आज कंस चिंता न करछुनी मु तो मरी भी सुनिश्चित मरिबा मोर सुनिश्चित तेणु करी मु मरिबा पूर्वरु मते काहेकि से प्रभु मारिबे यदि मु बादन करिबी यदि शत्रुता न करिबी एठी कंस देवत्वर भावना चिंतन करछन ना आ खाली कोन असुर हेले से कोन साधारण ऋषुर तेणु करी सीए कोन करूछंती ना सी सेथिपाई ये मानकर जदुवंश मानक सहित सी गंडगोल करूछंती बाद करूछंती तेणुकर हे पंडित जने तुम्हें भावरे मजी कृष्ण चरित्र कथा को तुम्हें माने श्रवण कर खाली से कथा नुह गोटे परे गोटे पुत्र जन्म हो द्वितीय पुत्र जन्म है से कुआ कुआ राब देला कंस मारिदेला तृतीय पुत्र जन्म है सेमिति कंस मारिदेला चतुर्थ पुत्र जन्म है सेमिति कंस मारिदेला गोटे परे गोटे पुत्र जन्म हो एवं कंस मारी चलती जितेबले षष्ठ गर्भ आसला से कंस जगी कुआ शब्द देवा मात्र के कंस कौन कले ना मारे ये गोटे पर गोटे संतान जन्म होता कंस गोटे पर गोटे मारी जाए षष्ठ पर सप्तम आसिले सप्तम गर्भर कौन है सप्तम गर्भटी काले नष्ट कहले से काले बलराम जन्म हेले बलराम आग आसिले काहीकि ना जितेबले तृतीया जुगरे प्रभु श्री रामंकर कष्ट सही पारिले नाही सान भाई जेहेतु होते लक्ष्मण होते से अनंत सान भाई होते तृतीया जुगरे देखिले जे ये जन्म रे मो बड़ भाई मत जहाँ कौन मानुची मत मानिया पड़ुची एवं तांको कथा अवज्ञा करि परुनी ये जन्म रे मु कौन परजन्म द्वपर जुगरे मु आउ सान भाई हेबी मु आपणकर बड़ भाई हेबी एवं आपणकर बहुत सेवा करि परिबी एवं आपण को भल बाट देखै परिबी यही कथा कहिकि बलराम माने द्वापर जुगरे से बलराम भाबरे जन्म हेले केमि जन्म हेले ना आमे समस्त जानिचे कृष्ण होचुनी बलरामंकर भाई होचुनी कृष्ण किंतु रोहिणी गर्भर जन्मले ये जेतेबेले सब जानिले जेतेबेले कंस जानिला जे मोर शत्रु होची वसुदेवंकर पत्नी जे देवकींकर गर्भ जन्म हब तेणुकरी आउ जो स्त्री मान अच्छा ताकू मध्ये मारियापाई पड़िबो गोटे दिन अनेक स्त्री मध्ये विवाह करथिले वसुदेव यह सत्य कारण वसुदेव से प्रतापी राजा थे प्रजावत्सल राजा थे किंतु रोहिणी कौट थे
ରୋହିଣୀ ନନ୍ଦ ଘରେ ଥିଲେ, ନନ୍ଦ ଘରେ ଯେତେବେଳେ ଥିଲେ ରୋହିଣୀ ତାଙ୍କୁ ଧରିପାରୁନଥିଲେ, ତେଣୁକରି ବଳରାମ କେମିତି ଜନ୍ମ ହେବେ ସମସ୍ତେ କୁହନ୍ତି ନା, କାରଣ ବଳରାମ ଗୋମାତାଙ୍କ ଠାରୁ ଜନ୍ମ ହେଲେ, ବଳରାମ ଗୋମାତା ନୁହଁ, ଚାରିଆଡ଼େ ପ୍ରଚାର କରିଦେଲେ, ଚାରିଆଡ଼େ ପ୍ରଚାର କରିଦେଲେ ଗୋଟିଏ ରୋହିଣୀ ନାମକ ଗାଈଟିଏ, ଗୋଟେ ଗାଈଟିଏ ଯେମିତି ନରେବା ଗୁଜରେ ଅସ୍ୱସ୍ଥମା ହତ, ସେଇଭଳି ଭାବରେ ଅସ୍ୱସ୍ଥମା ନୁହଁ, ଅସ୍ୱସ୍ଥମା ନାମକ ଏକ ହସ୍ତୀକୁ ରଖିଥିଲେ, ସେଇଭଳି ଭାବରେ ଗୋଟିଏ ଗାଈର ନାମକୁ ରଖିଥିଲେ କ'ଣ, ରୋହିଣୀ। ସେଇ ରୋହିଣୀଙ୍କ ଗର୍ଭରୁ, କିନ୍ତୁ ବାସ୍ତବରେ ରୋହିଣୀଙ୍କ ଗର୍ଭରୁ ମାନେ ବସୁଦେବଙ୍କ ପତ୍ନୀଙ୍କ ଗର୍ଭରୁ ଜନ୍ମ ହେଲା ନା, ଚାରିଆଡ଼େ ଦେଲା କ'ଣ ନା, ରୋହିଣୀଙ୍କ ଗର୍ଭରୁ ବଳରାମ ଜନ୍ମ ହେଲେ, ଏପଟେ ବଳରାମ ଜନ୍ମ ହେଇଗଲେ। ବଳରାମ ଜନ୍ମ ହେଲା ପରେ କ'ଣ ହେଲା, ଶୁକ ବୋଲନ୍ତି ଶୁଣ ରାୟ ଅସୁର କଲା ମହାଭୟ, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ଦୂତ ପେଶିଲା ଚାରି ଦିଗେ ବିଶ୍ୱାସୀ ଦାନବଙ୍କ ସଙ୍ଗେ, ଗୋବିନ୍ଦ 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 ପଦୁ ଗଡ଼ୁଛି। ତାଙ୍କର ଯେଉଁ ବିଶ୍ୱାସୀ ଥିଲେ ସେ ବିଶ୍ୱାସୀମାନଙ୍କୁ ସବୁ ପଠେଇଲେ, ପଠେଇ କ'ଣ କଲେ ନା, ଏଇ ସମୟରେ ଗୋଟେ ସୁଯୋଗ ଆସିଛି, ଏଇ ସୁଯୋଗରେ ମୁଁ ସବୁ ମୋର ଯେଉଁ ଚତୁର୍ପାର୍ଶ୍ୱରେ ଯେଉଁ ଯେଉଁ ମିତ୍ରମାନେ ଅଛନ୍ତି ତାଙ୍କୁ ମୁଁ ଏକତ୍ର କରିବି, ତାଙ୍କୁ ଏକତ୍ର କରିକି କ'ଣ ହେବ ନା, ମୋର ସାମର୍ଥ୍ୟକୁ ମୁଁ ବଢ଼େଇବି, ମୋର ହକ୍କୁ ମୁଁ ମଧ୍ୟ ବଢ଼େଇବି। ସେଇଥିପାଇଁ କହୁଛି କଂସର କଂସର ଘେନି ମିତ୍ରପଣ ଆସି ମିଳିଲେ ଜଣେ ଜଣ, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। କଂସ ଚାଲା ଦେଖୁଛି ଭବିଷ୍ୟତ କାଳେ ଏମିତି ହେବ, ସବୁ ସାଙ୍ଗମାନଙ୍କୁ ଖୋଜୁଛି ଯେ ଯେମିତି ଗୋଟିଏ ବାତ୍ୟା କି ବନ୍ୟା ଆସିଲେ ତା ପୂର୍ବରୁ ସରକାର ଯେମିତି ପୁରା ମାନେ ମାନେ ଶ୍ଲାଘ ହେଇଯାଆନ୍ତି, ଦେଖୁଛନ୍ତି ଏଇଭଳି ଏକ ଆସିବ, ଗୋଟିଏ ବିପଦ ଆସିବ। ସେଇଥିପାଇଁ କଂସ କ'ଣ କରିଛନ୍ତି, ତାଙ୍କର ସାଙ୍ଗମାନେ ଯିଏ ଥିଲେ ସମସ୍ତଙ୍କୁ ଡାକିଦେଲେ, ସମସ୍ତଙ୍କୁ ଡାକିଦେଇକି ବର୍ତ୍ତମାନ ବ୍ୟବସ୍ଥା କରିଦେଲେ କେମିତି ବଞ୍ଚିବେ, କାରଣ ବଳରାମ ଜନ୍ମ ହେଇସାରିଲାଣି, ତାଙ୍କ କାନରେ ପଡ଼ିନି, କିନ୍ତୁ ଚାହୁଁ ଚାହୁଁ ଗୋଟେ ପରେ ଗୋଟେ ଜନ୍ମ ହେଲାଣି, ଗୋଟେ ଗର୍ଭ ନଷ୍ଟ ହେଇଗଲାଣି, ତାହେଲେ ୟା ପରେ ହେଉଛି କ'ଣ ନା, ଅଷ୍ଟମ ଗର୍ଭ। ଅଷ୍ଟମ ଗର୍ଭରେ ଭଗବାନ ଜନ୍ମ ହେବେ, ନିଜେ ଅନନ୍ତ ଜନ୍ମ ହେବେ, ମୋତେ ମାରିବା ସୁନିଶ୍ଚିତ, କାହାର ମରଣକୁ ଭୟ ନାହିଁ, ଯୋଗ ବଳରେ ବସିଥିବା ବେଳେ ସତସଙ୍ଗର ବସିଥିବା ବେଳେ ଦିବ୍ୟ ଜ୍ଞାନ ସୃଷ୍ଟି ହୁଏ, ତୁ ସତସଙ୍ଗରୁ ଯିବା ପରେ ଆଉ ସେ ଦିବ୍ୟ ଜ୍ଞାନ ରହିନି, ସେ ଯୋଗ ବଳରେ ଥିବାବେଳେ କଂସ ଜାଣିପାରିଲା ଯେ ମୁଁ ମରିବି, ଏହା ମୋର ସୁନିଶ୍ଚିତ, ଦିବ୍ୟ ଜ୍ଞାନ ବଳ ଜାଣିପାରିଲା, ତୁ ସେ ଜାଗା ଛାଡ଼ିବା ପରେ ଯୋଗ ଜାଗାରୁ ଯିବା ପରେ ସେ ପୁଣି ସେଇଆ ହେଇଗଲା। କାହିଁକି ନା ପ୍ରତିଟି ମଣିଷ ବଞ୍ଚିବାକୁ ଚାହାନ୍ତି, କଂସ କ'ଣ କଲା, ସାଙ୍ଗମାନେ କିଏ କିଏ ଆସିଲେ, ଆସନ୍ତାକାଲି ସକାଳେ ଆମେ ଶ୍ରବଣ କରିବା ଭାବରେ ଭାଗବତରେ। ତେଣୁ ମୋ ମା ମାନେ ମୋ ବାପାମାନେ କୃଷ୍ଣଙ୍କର ଚରିତ କଥା ଶ୍ରବଣ କରୁଥାନ୍ତୁ ଏବଂ ଆନନ୍ଦରେ ସେ କୃଷ୍ଣଙ୍କର ନାମ ନେଉଥାନ୍ତୁ, ସେ କୃଷ୍ଣଙ୍କ ଭାବରେ ହଜୁଥାନ୍ତୁ। ନିରାଶ୍ରୟ ମାମ ଜଗଦୀଶ ରକ୍ଷ, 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 ନିରାଶ୍ରୟ ମାମ ଜଗଦୀଶ ରକ୍ଷ।